ପ୍ରଥମେ ଏ ଭିଡ଼ିଓକୁ ଦେଖନ୍ତୁ। ହାଏ ଦର୍ଶକ ବନ୍ଧୁ, ଆଜିର ସବୁଠୁ ଭାଇରାଲ ଟପିକ୍ ଜିତୁ ମୁଣ୍ଡା। ଏଠି ଆମେ ଦୋଷ ଦେବା କାହାକୁ? ଜିତୁ ମୁଣ୍ଡାକୁ ନା ବ୍ୟାଙ୍କ କର୍ମଚାରୀକୁ ନା ସିଷ୍ଟମକୁ? ମୁଁ ତ କହିବି ସିଷ୍ଟମ ସାଙ୍ଗରେ ମୋ ମତରେ ବ୍ୟାଙ୍କ ବାଲାଙ୍କର ବେଶୀ ଦୋଷ ରହୁଛି। କାହିଁକି ନା ଯେତେବେଳେ ଜଣେ ସାଧାରଣ ଲୋକ ଯାଏ ବ୍ୟାଙ୍କକୁ କି ମିଡ଼ିଲ୍ କ୍ଲାସ୍ ଲୋକ ଯାଆନ୍ତି, ତା ସହିତ ସେ ଏମିତି ବ୍ୟବହାର କରନ୍ତି ଯେମିତିକି ମାନେ କ'ଣ କହିବି, କୁକୁରଠୁ ବି ଅଧିକା ଇଏ ବ୍ୟବହାର କରନ୍ତି। ଲାଇନ୍ରେ ଛିଡ଼ା ହେବ, ସେଟା ବସ, ଟାଇମ୍ ଆସିଲେ ଦେଖିବା, ତୁମର ହେଇନି କାଲିକି ଆସ, ପରଦିନ ଆସ, ମାନେ କଥାବାର୍ତ୍ତା ବି ଠିକ୍ସେ କରନ୍ତିନି। ବ୍ୟାଙ୍କ ବାଲା ନିଜର ଚେହେରା ଦେଖିକିନି, ଲୋକଙ୍କ ଚେହେରା ଦେଖି ସିଏ ବ୍ୟବହାର ଦିଅନ୍ତି। ବହୁତ ଲୋକଙ୍କ ସହିତ ଏମିତି ଘଟିଛି। ମୁଁ ନିଜେ ବି ପ୍ରମାଣ ଅଛି, ନିଜେ ମୋ ପାଖରେ ବି ବହୁତ, ମୁଁ ନିଜେ ବି ଦେଖିଛି, ମୋ ପକ୍ଷରେ ବି ଏମିତି ହେଇଛି। ଜଣେ ଗରିବ ଶ୍ରେଣୀ ଲୋକ ଗଲେ ତାକୁ ଯେଉଁଭଳିଆ କଥାବାର୍ତ୍ତା କରନ୍ତି ବ୍ୟାଙ୍କ ଷ୍ଟାଫ୍, ସେମାନେ ଭାବନ୍ତି ଯେ ଆମେ ବ୍ୟାଙ୍କରେ ଖଣ୍ଡେ ଗୋଟେ ଯେଉଁ ଚାକିରି କରିଦେଲୁ, ଆମେ ନିଜେ ଗୋଟେ ଗୋଟେ କଲେକ୍ଟର ହେଇଗଲୁ କି ବ୍ୟାଙ୍କର ସବୁକିଛି ହର୍ତ୍ତା କର୍ତ୍ତା ଭାଗ ବିଧାତା ହେଇଗଲୁ। ଯେ ଟୋଟାଲ୍ ସିଷ୍ଟମ୍ ଆମର, ଆମ ବ୍ୟାଙ୍କ ଆମର, ଆମ ବାପା ସମ୍ପତ୍ତି। ଆମେ ଯଦି କାହାକୁ ଦେଇଦେବୁ, ଆମ ବାପା ସମ୍ପତ୍ତି ପଳେଇବ। କିନ୍ତୁ ସେଇ ଜାଗାରେ ଯଦି ଜଣେ ଧନୀଶାଳୀ ଲୋକ ଯାଏ, ତାର ଆକାଉଣ୍ଟରେ ଅଧିକ କିଛି ବାଲାନ୍ସ ରଖିଥାଏ ବା କିଛି ୱିଡ୍ରଲ୍ କରିବା ପାଇଁ ଯାଏ, ତା ପାଇଁ ସେଇଟା କିଛି ରୁଲ୍ ରେଗୁଲେସନ୍ ହୁଏନି। ଡାଇରେକ୍ଟ ଯାଇକିନା ସେ ବସିଯାଆନ୍ତି ବିଏମ୍ଙ୍କ ଅଫିସରେ। ଯାଉ ଯାଉ ପଚାରିଦେବେ, ଆଗେ ଚା, ଥଣ୍ଡା ପାଣି ସାର୍ କ'ଣ ଦେବା? ସୁଖ ଦୁଃଖ ଭଲ ମନ୍ଦ ହେଇଯିବେ। କିନ୍ତୁ ସେଇ କର୍ମଚାରୀ ଯେତେବେଳେ ଗୋଟେ ଛୋଟ ଗରିବ ଲୋକ ଯାଆନ୍ତି ବା ମିଡ଼ିଲ୍ କ୍ଲାସ୍ ଲୋକ ଯାଆନ୍ତି, ତାକୁ ବହୁତ ପ୍ରକାର ନାନା ପ୍ରକାର ରୁଲ୍ସ ଦେଖାନ୍ତି। ତୁମର ଏଇଟା ହେଇନି, ସେଟା ହେଇନି, କେୱାଇସି ହେଇନି, ଫୋନ୍ ନମ୍ବର ମ୍ୟାଚ୍ ହେଇନି, ଯାଅ କରିକି ଆସ। କିନ୍ତୁ ବତେଇବେନି ଯେ ଏଇଟା କେମିତି ହେଇପାରିବ। ନା, ଆମେ ଜାଣିନୁ, ତୁମେ କରିକି ଆସ। ଭାଇ, ତୁମେ ଏମିତି ଆକାଉଣ୍ଟ ଖୋଲୁଛ କାହିଁକି? ନିଜର କ୍ରେଡ଼ିଟ୍ ନେବା ପାଇଁ, ନିଜର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ଆକାଉଣ୍ଟ ଖୋଲି ଦେଉଛ। ଗଭର୍ଣ୍ଣମେଣ୍ଟ କହିଛି ତୁମର ଆକାଉଣ୍ଟରୁ ନିହାତି ରହିବା ଦରକାର। ସେ ଲୋକ 400 ଟଙ୍କା ଧର ମଜୁରୀ ଆଣୁଛି। ସେ 400 ଟଙ୍କାରେ ତାର ଚଳିବା ଛାଡ଼ି ସେ ବ୍ୟାଙ୍କରେ ଆକାଉଣ୍ଟରେ ଯାହା ବି କିଛି ସବୁ 150, 200 ଯାହା ବି ରଖିଥାଉ ନା କାହିଁକି, ତା ପଇସା ତାକୁ ଫେରାଇବାଟା ନିହାତି ଆବଶ୍ୟକ। ତା ପାଇଁ ତମେ ଦରମା ପାଉଛ। ସେମାନେ ଭାବୁଛନ୍ତି ଆମକୁ ଗଭର୍ଣ୍ଣମେଣ୍ଟ ଦରମା ଦେଉଛି। କି ଗଭର୍ଣ୍ଣମେଣ୍ଟ କେଉଁଠୁ ଦରମା ଦେଉଛି? ତା ବାପା ଜମି ବିକିନା ଦରମା ଦେଉଛି? ସେ ଲୋକମାନଙ୍କ ଟ୍ୟାକ୍ସ ପଇସା ତ, ଲୋକମାନଙ୍କ ଡିପୋଜିଟ୍ କଲା ପରେ ଯେଉଁ ଇଣ୍ଟରେଷ୍ଟ ପଇସା ସବୁ ଆସୁଛି, ତା ଦେହରୁ ତମେ ଦରମା ପାଉଛ। କିନ୍ତୁ ଲୋକଙ୍କର ଚେହେରା ଦେଖି ଏଠି ପ୍ରେଷ୍ଟିଜ୍ ସମ୍ମାନ ଦିଆହେଉଛି। କାହାକୁ ପାଣି ଗ୍ଲାସ୍ ଯାଚା ହେଉନି, କାହାକୁ କଫି, ଚା, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଯାଚା ହେଉଛି। ଏଠି କ'ଣ ଥିଲା ଦୋଷ ତାର? ଯେଉଁ ଜିତୁ ମୁଣ୍ଡା ଲୋକଟି, ତା ଚେହେରାରୁ ଥରେ ଦେଖିକି ଆପଣ ଜାଣିବା ଦରକାର ତାର ଶିକ୍ଷକତା ଯୋଗ୍ୟତା କେତେ ଅଛି କି ନାହିଁ, ସେ ସିଷ୍ଟମ୍ ବିଷୟରେ କିଛି ଜାଣିଛି କି ନାହିଁ। ତାକୁ ଯଦି ବୁଝେଇକି କହିଥାନ୍ତେ, ଆଜି ଏତେ ବାଟ ଘଟଣା ଯାଇନଥାନ୍ତା। ଆପଣ ଜାଣିବା ଦରକାର ଯେ ଲୋକର ଶିକ୍ଷକତା ସେତିକି ଅଛି କି ନାହିଁ, ତାକୁ କେଉଁ ସିଷ୍ଟମ୍ରେ ବୁଝେଇବା। କିନ୍ତୁ ଜଣେ ଧନୀଶାଳୀ ଲୋକ ଯେତେବେଳେ ବ୍ୟାଙ୍କ ଯାଉଛି, ତାକୁ ଗୋଟେ ଫର୍ମରେ ଯଦି ଡିପୋଜିଟ୍ କରେ ବା ୱିଡ୍ରଲ୍ କରେ, ଗୋଟେ ଫର୍ମରେ ସେ ବି ସିଗ୍ନେଚର, ମାନେ ଫର୍ମ ଫିଲ୍ଅପ୍ ବି ସେ ତାକୁ କରିବାକୁ ଦିଅନ୍ତିନି। ଆଉ ସାର୍ ବସନ୍ତି, ସାର୍ଙ୍କ ପାଇଁ ଷ୍ଟାଫ୍ ମାନେ ଫର୍ମ ଫିଲ୍ଅପ୍ କରିଦିଅନ୍ତି। ଯେଉଁ ୱିଡ୍ରଲ୍ ଫର୍ମ ହେଉ କି ଡିପୋଜିଟ୍ ଫର୍ମ ହେଉ, ସେତିକି ବି ସେ ଫର୍ମ ଭରିବେନି। ସେ ଚେୟାରରେ ବସିକିନି ଗପସପ ଚଲେଇବେ। ତମର ଯଦି ହାଇଫାଇ ଲୋକଙ୍କର ସହିତ ଖୋଲିବାର ଅଛି ଖାତା, ବୋର୍ଡ଼ ମାରିଦେବ, ଆମ ବ୍ୟାଙ୍କରେ 5 ଲକ୍ଷ ଉପରକୁ ଯେଉଁମାନେ ରଖିବେ ସେମାନେ ଖାତା ଖୋଲନ୍ତୁ, ନହେଲେ ଖୋଲନ୍ତୁନି। ମାତ୍ର ଟଙ୍କା 20,000 ପାଇଁ ଆପଣ ଲୋକଟାକୁ ଯାହା କଲେ। ଆଜିକାଲି ଯେଉଁ ଖରା ସିଜନରେ ଆପଣ ଗୋଟେ ଗାତ କର ଖୋଳିବାର, ଗୋଟେ ହାତେ ଗାତ ଖୋଳନ୍ତୁ, ଆପଣ ଜାଣିପାରିବେ କେତେ ପରିଶ୍ରମ ହେଉଛି, କେତେ ଝାଳ ବାହାରୁଛି। ଏସି ଭିତରେ ବସି ଯାଉଛି ତ ଜାଣିପାରୁନାହାନ୍ତି କ'ଣ ଘଟଣା ଘଟୁଛି। ସେ ଲୋକଟା ମିନିମମ୍ 3 ଫୁଟରୁ 4 ଫୁଟ ଗାତ ଖୋଳି ତାକୁ ବାହାର କରିକିନି ଏତେ କଷ୍ଟ କରିକିନି ବ୍ୟାଙ୍କ ଯାଇଛି ପ୍ରମାଣ ଦେବା ପାଇଁ। କ'ଣ ପ୍ରମାଣ ଦେବ? ଲୋକଟା ମରିଛି କି ବଞ୍ଚିଛି ଯଦି ପ୍ରମାଣ ତାକୁ ସିଷ୍ଟମ୍ରେ ବତେଇଥାନ୍ତ ଯେ ନାଇଁ ତୁମ ସରପଞ୍ଚ ପାଖକୁ ଯଦି ତୁମେ ମେଡ଼ିକାଲରେ ମରିଛ ତାହେଲେ ମେଡ଼ିକାଲରେ ପ୍ରମାଣପତ୍ର ଆଣନ୍ତୁ ଡେଥ୍ର, କି ନାଇଁ ଯଦି ଘରେ ମରିଛନ୍ତି ତାହେଲେ ସରପଞ୍ଚର ଲେଖା ଆଣନ୍ତୁ କି ୱାର୍ଡ଼ ମେମ୍ବର ଲେଖା ଆଣନ୍ତୁ, କହିପାରିଥାନ୍ତେ, ବୁଝେଇକି କହିପାରିଥାନ୍ତେ ନା। ଲୋକ ଦେଖିଲେ ଆପଣଙ୍କୁ ଗନ୍ଧ ହେଉଛି, ଲୁଙ୍ଗି ଖଣ୍ଡେ ପିନ୍ଧିଛି, ମଳିମୁଛିଆ ଲୋକ, କାଳିଆ ଲୋକ, ଇନଫେକ୍ସନ୍ ହେଇଯିବ ନା କଥାବାର୍ତ୍ତା କଲେ। ବ୍ୟାଙ୍କ ଚାକିରି ଆପଣଙ୍କର, ଆଉ ଏତେ ବଡ଼ ପୋଷ୍ଟ, କଲେକ୍ଟର ଭଳିଆ ପୋଷ୍ଟ ତୁମର, ଆଉ ପୁଣି କ'ଣ କହୁଛ ନା ସେ ମଦ ପିଇକିନି ଆସିଥିଲା ବୋଲି। ମାନେ ନିଜ ଦୋଷକୁ ଲୁଚେଇବା ପାଇଁ ସେ ମଦ ପିଇକିନି ଆସିଥିଲା। ଆରେ ଭାଇ, ସେ କେତେ ଟେନସନ୍ରେ, ସେ ଆପଣ ଯେତେବେଳେ ବାରମ୍ବାର ଫେରେଇବାରୁ ସେ ଲାଷ୍ଟ ମୋମେଣ୍ଟରେ ଷ୍ଟେସନ୍ ଟେନସନ୍ ଏମିତି କରିଛି ଯେ ମୁଁ ପ୍ରମାଣ କେଉଁଠୁ ଆଣିବି, ସେ ବାଧ୍ୟ ହେଇକିନି ସେ ଖୋଳିଛି। ଆଜି ସେ ଯଦି ପୋଡ଼ି ଦେଇଥାନ୍ତା ଶବଟାକୁ, ଯଦି ସେ ପୋଡ଼ି ଦେଇଥାନ୍ତା, ସେ ପ୍ରମାଣ କେଉଁଠୁ ଆଣିଥାନ୍ତା? ତାମାନେ ତା ଟଙ୍କାଟା ତ ଆଜି ମିଳିପାରିନଥାନ୍ତା ନା। କ'ଣ ପ୍ରମାଣ ଦେଇଥାନ୍ତା ସେ ଯେ ମରିଯାଇଛି ବୋଲି? 2 ମାସ ତଳେ ପୋତିଥିବା ଶବକୁ ସେ ଖୋଳିକିନି ଆସିଲା, ତୁମକୁ ପ୍ରମାଣ ଦରକାର। ଏଠି ଧନୀ ଧନୀ ଲୋକମାନେ କୋଟି କୋଟି ଟଙ୍କାର ଲୋନ୍ ନେଇକିନି ସୁଝୁନାହାନ୍ତି, ତାଙ୍କୁ କିଛି କରିପାରିବେନି। ତୁମ ବ୍ୟାଙ୍କ ସିଷ୍ଟମ୍ ନାହିଁ, ହେତେବେଳକୁ ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ, ସିଷ୍ଟମ୍ ନାହିଁ, କିଛି ନାହିଁ। କିନ୍ତୁ ଜଣେ ଯଦି 50,000 ଲୋନ୍ ନେଇଛି, ତା ଘରେ ପଶିକିନି ଆପଣ ଟର୍ଚର୍ କରିବେ। ବାহ, ବିଜୟ ମାଲିଆ ତା କଥା କୁହନ୍ତୁ, 11,000 କୋଟି ଟଙ୍କା ନେଇକିନା ସେ ଫେରାର ହେଇଗଲା। ତ ଫେରାର କଲା କିଏ? ଲୋନ୍ ସାଙ୍କସନ୍ ଦେଲା କିଏ? ସେ ତ ପୁଣି ବ୍ୟାଙ୍କର ଲୋନ୍ ହେଇଯାଇଛି ନା, ତାଙ୍କର କିଛି କରିପାରିବେନି, ବରଂ ଭିସା ଟିକେଟ୍ ସେ କରିଦେବେ, ସେ କିନ୍ତୁ ଫରେନ୍ ପଳେଇବେ। ନୀରବ ମୋଦି 900 କୋଟି, ତାକୁ ରିକଭରି କରିପାରିବେ ନା? କଥାଟାକୁ ଲୁଚେଇବା ପାଇଁ ଫରେନ୍ ଟିକେଟ୍ କରିଦେବେ, ପଳେଇବେ। ସେ ଫରେନ୍ ଟିକେଟ୍ର ଆପ୍ରୁଭ୍ ହେଉଛି କେମିତି? ହୀରା ମୋଦି 11,000 କୋଟି, ତମର ବ୍ୟାଙ୍କ ସବୁ ଲୋନ୍ ଦେଇଛି ନା, ତାଙ୍କଠୁ କଲେକ୍ସନ୍ କରିପାରିବେ ନା? ଏସବୁ ପ୍ରମାଣ କିଛି ଦରକାର ନାହିଁ। କିନ୍ତୁ ଜଣେ ମୁଣ୍ଡା ଆଦିବାସୀ ଲୋକ ଟଙ୍କା 20,000 ତାର ଖାତାରେ ଅଛି, ତାକୁ ପ୍ରମାଣପତ୍ର ଦରକାର ହେଉଛି। ପୁଣି ତା ନିଜ ପଇସା, କେଉଁ ବ୍ୟାଙ୍କ ସେଇଟା ଲୋନ୍ ଦେଇନି ଯେ ରିକଭରି କରିବା ପାଇଁ କି କ'ଣ। ନମିନ ତ ରଖିପାରିବେ, ନମିନ ବି ରଖିନାହାନ୍ତି ବୋଧେ। ଯେତେବେଳେ ଏ କଥାଟା ଚାରିଆଡ଼େ ଭାଇରାଲ୍ ହେଇଗଲା, ସମସ୍ତଙ୍କର ଫାଟିଲା, ସିଷ୍ଟମ୍ର ଫାଟିଲା, ବ୍ୟାଙ୍କ ବାଲା ଫାଟିଲା, ତହସିଲଦାର ଫାଟିଲା, କଲେକ୍ଟରଙ୍କର, ସମସ୍ତଙ୍କର। ସେତେବେଳକୁ କେମିତି ସମୟ ହେଇଗଲା, ସମସ୍ତେ ତା ଗୋଡ଼ ତଳକୁ ପଳେଇ ଆସିଲ। ତାକୁ 4-5 ଥର ବ୍ୟାଙ୍କକୁ ଘୋଷାଡ଼ୁଥିଲ, କାଇଁ ଏବେ କହିଲନି? ବ୍ୟାଙ୍କ ଘୋଷାଡ଼ିଲନି, ତା ଘର ଠିକ କାଇଁ ଯାଇକିନା ପୁଣି ପଇସା ପେମେଣ୍ଟ କଲ? ପୁଣି ପଇସା ପେମେଣ୍ଟ କରୁଛନ୍ତି ଯେମିତି ତାକୁ ତା ଟଙ୍କା ତାକୁ ଦାନ କରାହେଉଛି, ଟଙ୍କାଟା ତାକୁ ଦାନ କରାହେଉଛି, ଫଟୋ ପୋଜ୍ ଦେଇକିନା ଉଠା ହେଉଛି। ମାନିବାକୁ ପଡ଼ିବ ତମକୁ, ମୁହଁରେ ଟିକେ ଲାଜ ଥିବା ଦରକାର। ଫଟୋ ପୋଜ୍ ନେଉଛ, ତା ପଇସା ତାକୁ ଫେରଉଛ, ପୁଣି ଫଟୋର ପୋଜ୍ ଦେଉଛ। ମୁହଁରେ ଟିକେ ସରମ ରହିବା ଦରକାର ତମର। ସେ ସିଷ୍ଟମ୍ ବିଷୟରେ ଯଦି ଲୋକଟା ଜାଣି ତାକୁ ବୁଝେଇ କହିଥାନ୍ତେ, ଆଜି ଏତେ ବାଟ କଥା ଯାଇନଥାନ୍ତା। ରୁଲ୍ସ ଦେଖାଉଛ, ସମସ୍ତ ପାଇଁ ସମାନ ରୁଲ୍ ଦେଖାଉଛ। ଯିଏ ଲେଖି ଶିଖିନି, ଫର୍ମ ଗୋଟେ ଫିଲ୍ଅପ୍ କରି ଶିଖିନି, ତାକୁ ଫର୍ମ କାଗଜ ପେନ୍ ଧରେଇଦେବ, ଯାଅ ଫର୍ମ ଫିଲ୍ଅପ୍ କରିକି ଧରିକି ଆସ, ନହେଲେ ହେଇପାରିବନି। କିନ୍ତୁ ଜଣେ ଉଚ୍ଚଶିକ୍ଷିତ ଲୋକ ଯଦି ତାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଧିକ ଅଛି, ସେ ନିଜେ ଫର୍ମ ଫିଲ୍ଅପ୍ ବି କରିବା ଦରକାର ନାହିଁ। ଏ ସାର୍ ବସିଛନ୍ତି, ତାଙ୍କର ଫର୍ମ ଫିଲ୍ଅପ୍ କରିଦିଅରେ, ବିଏମ୍ଇ ଅର୍ଡ଼ର ଦେଇଦେବେ, ନହେଲେ ନିଜେ ହେଡ଼ୁ ଫର୍ମ ଫିଲ୍ଅପ୍ କରିକିନି ୱିଡ୍ରଲ୍ ହଉ ଡିପୋଜିଟ୍ ହଉ ହାତାହାତି ଆସି ଦେଇଦେବେ। ପ୍ରାୟତଃ ମୁଁ କହିବି 70% ବ୍ୟାଙ୍କ କର୍ମଚାରୀ ଏଇଭଳିଆ କରୁଛନ୍ତି। 70% ଲୋକ ଦେଖି ବ୍ୟବହାର ଦେଉଛନ୍ତି। ଯାହାର ଟ୍ରାଞ୍ଜାକ୍ସନ୍ ଭଲ ଅଛି ତାକୁ ପାଣି, ଚାହା, ଥଣ୍ଡା, ଏମିତିକି ଟିଫିନ୍ ବି ଟାଇମ୍ରେ ଯଦି ପହଞ୍ଚିବ ଟିଫିନ୍ ବି ଦିଆହେବ। କିନ୍ତୁ ଜଣେ ସାଧାରଣ ଲୋକ ଗଲେ ତାକୁ ପାଣି ଗ୍ଲାସ୍ଟା ବି କେବେ ଦିଆହେଇନି। ଏ ହେଉଛି ବ୍ୟାଙ୍କ ସିଷ୍ଟମ୍। ଲୋକକୁ ଦେଖିଥାନ୍ତ ସେ ଲୋକଟା କେଉଁ କାଟାଗୋରୀରୁ ଆସିଛି, ସିଏ ସେ ସିଷ୍ଟମ୍ ବିଷୟରେ କ'ଣ ଜାଣିଛି କି ନାହିଁ। କିଛି ହୃଦୟରୁ ତୁମେ ବ୍ୟାଙ୍କ କର୍ମଚାରୀ ଲୋକ ଦେଖିକି ହୃଦୟରୁ କିଛି କାମ କରିବା କଥା ଏକା। ସବୁ ଜାଗାରେ ସିଷ୍ଟମ୍ କାମ କରେନି। ଅବିକା ତା ଗୋଡ଼ ତଳକୁ ଯାଉଛ, କେଉଁ ସିଷ୍ଟମ୍ ତୁମକୁ କହିଛି ତା ଗୋଡ଼ ତଳକୁ ଯିବା ପାଇଁ? ସମସ୍ତଙ୍କ ଡର ଏଇନେ ଚାକିରି ଚାଲିଯିବ। ଏତେ ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ। 50 ଥର ତା ଗୋଡ଼ ତଳକୁ ଯାଉଛ, କ୍ଷମା ମାଗୁଛ। ମାନିବାକୁ ପଡ଼ିବ ତମ ସିଷ୍ଟମ୍। ଲୋକ କୋଟି କୋଟି ଟଙ୍କା ଖାଇକିନି ବଡ଼ ବଡ଼ ଲୋକମାନେ ହାତ ମୁହଁ ପୋଛି ଦେଉଛି, ତାକୁ କିଛି କରିପାରୁନ। କିଏ 500 କୋଟି ଖାଇଦେଲେ ତାକୁ ସେଟେଲମେଣ୍ଟ କରିଦେଉଛ, 2 କୋଟି କି 3 କୋଟି ଦେଇଦିଅ କି 5 କୋଟି ଦେଇଦିଅ, ତୁମର ସବୁ ସେଟେଲ୍ ହେଇଗଲା। କିନ୍ତୁ ଯିଏ 50,000 ଲୋନ୍ ନେଉଛି ତା ଘରେ ପଶି ଘୋଷାଡ଼ିକିନି ଆଣୁଛ। ଏଇଆ ହେଉଛି ତୁମ ସିଷ୍ଟମ୍। ମୁଁ ମତରେ ଯେଉଁ ବ୍ୟାଙ୍କ ମ୍ୟାନେଜର ହେଉ କି ଯେଉଁ ଷ୍ଟାଫ୍ ହେଉ, ତାଙ୍କୁ ଯେଉଁମାନେ କହିଛନ୍ତି ଯେ ପ୍ରମାଣ ଧରିକିନା ଆସ, ପ୍ରମାଣ ଧରିକିନା ଆସ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ପ୍ରମାଣ ଧରିକିନା ଆସିବୁ, ଆରେ ପ୍ରମାଣ ସେ କେମିତି ଆଣିବ? ସେଇଟା ଯଦି ତୁମେ ଠିକ୍ସେ ତାକୁ ବତେଇଥାନ୍ତ ଯେ ମୂର୍ଖ ଲୋକଟା ଜାଣିନି, ତୁମ ଗାଁର ସରପଞ୍ଚକୁ ଯାଅ ସିଗ୍ନେଚର୍ କରି ଆସିବ ଯେ ସିଏ ମରିଛନ୍ତି ବୋଲି, ୱାର୍ଡ଼ ମେମ୍ବରଠୁ ଯାଅ ତାଙ୍କର ସିଗ୍ନେଚର୍ ଆଣ, ସରପଞ୍ଚର ଷ୍ଟାମ୍ପ ଆଣ, ପଞ୍ଚାୟତର, ବୁଝେଇ ସୁଝେଇ କହିଥିଲେ ସେ ଲୋକଟା ଯାଇଥାନ୍ତା, ସରପଞ୍ଚ ପାଖକୁ ଯାଇଥାନ୍ତା, ସିଗ୍ନେଚର୍ ଆଣିଥାନ୍ତା, ସରପଞ୍ଚର ଷ୍ଟାମ୍ପ ଆଣିଥାନ୍ତା, ୱାର୍ଡ଼ ମେମ୍ବର ଲେଖା ଆଣିଥାନ୍ତା, ଗୋଟେ ଦେଇଥାନ୍ତା, ଡେଥ୍ ସାର୍ଟିଫିକେଟ୍ ଏଠୁ ବାହାରିଥାନ୍ତା, ଆରାମସେ ଟଙ୍କା ଉଠେଇ ପାରିଥାନ୍ତା। କିନ୍ତୁ ନା, ଲୋକଟା ସହିତ କଥା ହେଲେ ଗନ୍ଧ ହେବ, ମଳିମୁଣ୍ଡିଆ ଲୋକ, ଲୁଙ୍ଗି ପିନ୍ଧି ଯାଇଛି, ତାକୁ ଯାହା କହିଲେ ସେ ସେଇଆ କଲା। ତମେ ପ୍ରମାଣ ନେଇକିନା ଆସ, ପ୍ରମାଣ ନେଇକିନା ଆସ। ତା ମୁଣ୍ଡରେ ଯେତିକି ବୁଦ୍ଧି ଅଛି ସେ ତାର ସେତିକି ପ୍ରମାଣ ଖଟେଇଲା, ପ୍ରମାଣ ଧରିନା ଆସିଲା। ଏବେ ସମସ୍ତଙ୍କର ଫାଟିଲା କଣ ପାଇଁ? ଭଲ ପ୍ରମାଣ ଆଣିଛି, ୟାଠୁ ଆଉ ବଡ଼ ପ୍ରମାଣ କ'ଣ? ତେଣୁ ମୁଁ ବେଶୀ ଆଉ କିଛି କହିବାକୁ ଚାହୁଁନି, ଏତିକିରେ ରହୁଛି। ଏଇଟା ଆମ ଓଡ଼ିଶା ସରକାର ନିହାତି ମୁଁ ଭାବୁଛି ଏ କେସ୍ର କିଛି ଗୋଟେ ସମାଧାନ କରିବେ। ଆଉ ଫର୍ଦର ଯେମିତି ଏ ଭୁଲ କୌଣସି ବ୍ୟାଙ୍କ ନ କରନ୍ତି, ଗୋଟେ ବଡ଼ ପନିସମେଣ୍ଟ ରହିବା ଦରକାର। ଯେକୌଣସି କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ସେ ସାଧାରଣ ଲୋକ ହେଉ କି ଧନୀ ଲୋକ ହେଉ, ଯଦି ମିସବିହେଭ୍ କରନ୍ତି ବି, କଥାବାର୍ତ୍ତା ଠିକ୍ସେ ନ କରନ୍ତି, ତାଙ୍କ ପାଇଁ ପୁରା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟେ ରୁଲ୍ସ ବାହାର କରୁ। ତାହେଲେ ବ୍ୟାଙ୍କ କର୍ମଚାରୀ ସୁଧୁରିବେ। ନିଜକୁ ନିଜେ ସେ କର୍ମଚାରୀ ବ୍ୟାଙ୍କ ବାଲା ଭାବୁଛନ୍ତି ଆମେ କଲେକ୍ଟର ଗୋଟେ ଗୋଟେ ହେଇଗଲୁ, ଆମ ହାତରେ ସବୁ କିଛି, ଏ ବ୍ୟାଙ୍କ ଆମ ବାପାର। ମାନିବାକୁ ପଡ଼ିବ ଭାଇ। ରହୁଛି, ଆଉ ବେଶୀ କିଛି କହିବିନି। ଏରପର ଆପଣଙ୍କ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।